ବାପା ମରିଛନ୍ତି, ଶୁଦ୍ଧିକ୍ରିୟା କରିବା ପାଇଁ ସେ ଭିକ୍ଷା ନେବା ପାଇଁ ଆସିଛି। ପାଠପଢ଼ା ଓ ଖେଳକୁଦ ବୟସରେ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି ଦୁଇ ନାବାଳକ ଭାଇ ଭଉଣୀ। ଅଜଣା ରୋଗରେ ବାପାଙ୍କ ମୃତ୍ୟୁ ପରେ ଏହି ପରିବାର ଉପରେ ସତେ ଯେମିତି ଖସି ପଡ଼ିଛି ଦୁଃଖ ଓ ପାହାଡ଼। ପରିବାରର ଆର୍ଥିକ ସମ୍ବଳ ନଥିବାରୁ ବାପାଙ୍କ ମୃତ୍ୟୁ ପରେ ଘରେ ଚୁଲି ବି ଜଳୁନି। ଭୋକ ଉପାସରେ ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି। ବାଧ୍ୟ ହୋଇ ବାପାଙ୍କ ଅନ୍त्यେଷ୍ଟି କ୍ରିୟା କରିବା ପାଇଁ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି ଦୁଇ ନାବାଳିକା ଭାଇ ଭଉଣୀ। ଏମାନଙ୍କ ଦୁଃଖ ଦେଖି ସାହି ପଡ଼ିଶା ବି କାନ୍ଦି ପକାଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପହଣା ଗ୍ରାମର ଏହି ହୃଦୟ ବିଦାରକ ଦୃଶ୍ୟ ଆପଣଙ୍କୁ ଭାବବିହ୍ୱଳ ହେବାକୁ ବାଧ୍ୟ କରିବ। ଆସନ୍ତୁ ବସ୍ତାରୁ ଦେଖିବା ଏହି ରିପୋର୍ଟ। ବାବୁ କିଛି ଦିଅନ୍ତୁ। ଆଜ୍ଞା, ମା ଆମକୁ କିଛି ସାହାଯ୍ୟ କରନ୍ତୁ। ଆପଣମାନଙ୍କ ସାହାଯ୍ୟ ଅର୍ଥରେ ବାପାଙ୍କ ଶୁଦ୍ଧିକ୍ରିୟା କରିବୁ। ଆମେ ବହୁତ ଗରିବ ଲୋକ ଆଜ୍ଞା। ଏମିତି କାନ୍ଦି କାନ୍ଦି ଭାଇ ଭଉଣୀ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ଏମାନଙ୍କ ବୁକୁଫଟା କାନ୍ଦ ଆଉ ସହାୟତା ପାଇଁ ତାଙ୍କ ଗୁହାରି ଶୁଣିଲେ ସମସ୍ତଙ୍କ ଆଖି ଛଳଛଳ ହୋଇଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପହଣା ଗ୍ରାମରେ ବସବାସ କରନ୍ତି ରବୀନ୍ଦ୍ର ମୁଖୀଙ୍କ ପରିବାର। ନିଜର ଜମିବାଡ଼ି କିଛି ନଥିବାରୁ ରବୀନ୍ଦ୍ର ପରଖରେ ମୂଲ ଲାଗି କଷ୍ଟେମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। କିଛି ବର୍ଷ ପୂର୍ବରୁ ରବୀନ୍ଦ୍ରଙ୍କ ବଡ଼ ପୁଅ ରୋଗରେ ପୀଡ଼ିତ ଅର୍ଦ୍ଧାଭାବରୁ ଚିକିତ୍ସିତ ହୋଇନପାରି ମୃତ୍ୟୁବରଣ କରିଥିବା ବେଳେ ଗତ 7 ଦିନ ପୂର୍ବରୁ ଅଜଣା ରୋଗରେ ପୀଡ଼ିତ ହୋଇ ରବୀନ୍ଦ୍ର ମଧ୍ୟ ଆଖି ବୁଜିଦେଲେ। ଘରେ ଏବେ ଦୁଇ ନାବାଳକ ଭାଇ ଭଉଣୀ। ରବୀନ୍ଦ୍ରଙ୍କ ସ୍ତ୍ରୀ ଏବଂ ବୁଢ଼ୀ ମା ବସି ଲୁହ ଗଡ଼ାଉଛନ୍ତି। ହଠାତ୍ ବାପାଙ୍କ ମୃତ୍ୟୁ ପରେ ଏବେ ଖାଇବାକୁ ବି ଘରେ ଦାନା ନାହିଁ। ନିଜ ଭାଗ୍ୟକୁ ଆଦରି ଭଙ୍ଗା କୁଡ଼ିଆରେ ଭୋକ ଉପାସରେ ପଡ଼ି ରହିଛନ୍ତି। ଏମିତିକି ବାବାଙ୍କ ଅନ୍त्यେଷ୍ଟି କ୍ରିୟା କରିବା ପାଇଁ ଘରେ ଟଙ୍କାଟିଏ ନଥିବାରୁ ଦୁଇ ନାବାଳକ ଭାଇ ଭଉଣୀ ଘର ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ଏମାନଙ୍କ ବୁକୁଫଟା କାନ୍ଦ ଦେଖି ସାହି ପଡ଼ିଶା ବି କାନ୍ଦି ପକାଉଛନ୍ତି। ପରିବାରର ଏକମାତ୍ର ରୋଜଗାରକ୍ଷମ ରବୀନ୍ଦ୍ରଙ୍କ ମୃତ୍ୟୁ ପରେ ସତେ ଯେମିତି ଏହି ପରିବାର ଉପରେ ଦୁଃଖର ପାହାଡ଼ ଖସି ପଡ଼ିଛି। ଖେଳକୁଦ ଓ ପାଠପଢ଼ା ବୟସରେ ବାପାଙ୍କ ଅନ୍त्यେଷ୍ଟି କ୍ରିୟା ପାଇଁ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି। କିଏ ଚାଉଳ ଦେଉଛି ତ କିଏ ଟଙ୍କା ଦେଉଛି। ଯିଏ ଯାହା ସାଧ୍ୟମତେ ସାହାଯ୍ୟ କରୁଛନ୍ତି। ଏହି କୁନି ଭାଇ ଭଉଣୀଙ୍କ ଦୁଃଖ ଦେଖି ସାହି ପଡ଼ିଶାଙ୍କ ଆଖି ଛଳଛଳ ହୋଇଯାଉଛି। ମୃତ ରବୀନ୍ଦ୍ରଙ୍କ ସ୍ତ୍ରୀ ମଧ୍ୟ ରୋଗାଗ୍ରସ୍ତ ହୋଇ ଚଲାବୁଲା କରିପାରୁନଥିବା ବେଳେ ବୁଢ଼ୀ ମା ଜଣକ ମଧ୍ୟ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ହୋଇ ଗୋଟିଏ ଜାଗାରେ ବସି ରହିଛନ୍ତି। ଏଭଳି ଅବସ୍ଥାରେ ଏହି ଦୁଇ ଛୋଟ ଛୋଟ ଭାଇ ଭଉଣୀଙ୍କ ମୁଣ୍ଡରେ ପଡ଼ିଛି ପରିବାରର ବୋଝ, ଯାହାଫଳରେ ନିଜର ଭବିଷ୍ୟତ ଏବଂ ପାଠପଢ଼ାକୁ ପଛରେ ପକାଇ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି ଦୁଇ ଭାଇ ଭଉଣୀ। ଏହି ଅସହାୟ ପରିବାରକୁ ଯଦି ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରନ୍ତା ତାହେଲେ ଏହି ପରିବାର ଉପକୃତ ହୋଇପାରନ୍ତେ। ଆମେ ମଧ୍ୟ ଆପଣମାନଙ୍କ ନିକଟରେ ଖବର ପହଞ୍ଚାଉଛୁ ଆଉ ନିବେଦନ କରୁଛୁ ସହାୟତା ପାଇଁ। କାରଣ ଆପଣମାନେ ସବୁବେଳେ ଏଭଳି ଅସହାୟଙ୍କ ସାହାରା ପାଲଟିଛନ୍ତି। ଏବେ ବି ଆପଣମାନଙ୍କ ସହଯୋଗ ଏହି ଅସହାୟ ପରିବାର ମୁହଁରେ ହସ ଫୁଟାଇବାରେ ସାହାଯ୍ୟ କରିବ ବୋଲି ଆଶା କରୁଛୁ। ଯଦି କେହି ସହୃଦୟ ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ତାହେଲେ ତଳେ ଦିଆଯାଇଥିବା ତାଙ୍କର ଫୋନ୍ପେ ନମ୍ବରରେ ପଠାଇ ପାରିବେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିରପେକ୍ଷ।